ତ ଫ୍ରେଣ୍ଡସ୍, ଆଜିର ଦିନରେ ଦଣ୍ଡ ବା ପନିସମେଣ୍ଟ କଥା ଶୁଣିଲେ ଆମକୁ ଜେଲ୍ ବା କାରାଦଣ୍ଡ କଥା ମନକୁ ଚାଲିଆସେ ଓ ଅପରାଧୀର କ୍ରାଇମ୍ ବା ଅପରାଧ ଯଦି ଅଧିକ ହୁଏ, ତେବେ ତାକୁ ମୃତ୍ୟୁଦଣ୍ଡ ଅନୁଯାୟୀ ଫାଶୀ ଦିଆଯାଇଥାଏ। କିନ୍ତୁ ଆମ ଇତିହାସ ଯୁଗରେ ଏମିତି କିଛି ଦଣ୍ଡ ଥିଲା, ଯାହାକୁ ଦେଖିବା ତ ଦୂରର କଥା, ଯାହା କଥା ଭାବିଦେଲେ ଆପଣଙ୍କ ଲୋମ ମଧ୍ୟ ଟାଙ୍କୁରି ଉଠିବ। ଏମିତି ଦଣ୍ଡ ଯାହା ମୃତ୍ୟୁକୁ ବି ଭୟଭୀତ କରିଦେବ। ଅପରାଧୀ ମୃତ୍ୟୁ ଭିକ୍ଷା କଲେ ମଧ୍ୟ ତାକୁ ସହଜରେ ମୃତ୍ୟୁ ମିଳୁନଥିଲା। ଇତିହାସର ଏମିତି କିଛି ଦଣ୍ଡ ମଧ୍ୟରୁ ଗୋଟିଏ ପ୍ରକାର ଦଣ୍ଡ, ଯାହାର ନାମ ହେଉଛି ବାମ୍ବୋ ଟର୍ଚର ପନିସମେଣ୍ଟ ବା ବାଉଁଶର ଶାସ୍ତି। ଆସନ୍ତୁ ଜାଣିବା କ'ଣ ଏହି ବାମ୍ବୋ ଟର୍ଚର ପନିସମେଣ୍ଟ ବା ବାଉଁଶର ଶାସ୍ତି ଓ ଏହା ଆଗ ଯୁଗରେ କେଉଁ ସ୍ଥାନମାନଙ୍କରେ ଦିଆଯାଉଥିଲା। Hello learners, this is Gaurav. ଆସନ୍ତୁ ଜାଣିବା ଅଲ୍ ଏବାଉଟ୍ the BTP ବା ବାମ୍ବୋ ଟର୍ଚର ପନିସମେଣ୍ଟ। Let's begin. ତ ଫ୍ରେଣ୍ଡସ୍, ଆମେ ବାଉଁଶକୁ ବ୍ୟବହାର କରି ଘର ଓ ଘରର ବିଭିନ୍ନ ସାଜସଜ୍ଜା ଜିନିଷପତ୍ର ତିଆରି କରିଥାଉ। ଏମିତିକି ଏହାକୁ ତରକାରୀ କରି ମଧ୍ୟ ଖାଇଥାଉ। କିନ୍ତୁ ଏହି ବାଉଁଶ ଗଛର ଗୋଜାକୁ ବ୍ୟବହାର କରି ଆଗ ଯୁଗରେ ଭୟଙ୍କର ଦଣ୍ଡମାନ ଦିଆଯାଉଥିଲା। ଆସନ୍ତୁ ଜାଣିବା କ'ଣ ଏହି ବାମ୍ବୋ ଟର୍ଚର ପନିସମେଣ୍ଟ ବା ବାଉଁଶର ଶାସ୍ତି। ଏହି ଦଣ୍ଡରେ ପ୍ରଥମେ ଅପରାଧୀର ଆଣ୍ଠୁ ଓ ହାତକୁ ଏହିପରି ବାନ୍ଧି ଦିଆଯାଉଥିଲା ଓ ଯେଉଁଠାରେ ବାଉଁଶ ଗଛର ଗୋଜାଗୁଡ଼ିକ ଉଠିବା ଆରମ୍ଭ ହୋଇଥାଏ, ସେଠାରେ କିଛି ଏମିତି ଭାବେ ରଖିଦେଉଥିଲେ। ବାଉଁଶ ଗଛଗୁଡ଼ିକ ଅପରାଧୀର ଦେହକୁ ଚିରି ବାହାରକୁ ବାହାରି ଯାଉଥିଲା ଓ ଯେ ପର୍ଯ୍ୟନ୍ତ ତା'ର ମୃତ୍ୟୁ ହୋଇଯାଇନଥାଏ, ସେ ପର୍ଯ୍ୟନ୍ତ ସିଏ ମୃତ୍ୟୁ ଭିକ୍ଷା କରୁଥାଏ ଓ ଚିତ୍କାର କରି ଚାଲିଥାଏ। ଆଶ୍ଚର୍ଯ୍ୟର କଥା ଏହା କି ଯେ ଏହି ଦଣ୍ଡରେ ଅପରାଧୀକୁ ଭଲ ଭାବରେ ଖାଇବାକୁ ଓ ପିଇବାକୁ ଦିଆଯାଉଥିଲା, ଯେମିତି ସେ ଅଧିକ ଦିନ ବଞ୍ଚି ରହେ ଓ କଷ୍ଟ ପାଏ। ଏହା ସାଧାରଣତଃ ଦକ୍ଷିଣ ଓ ପଶ୍ଚିମ ଦେଶମାନଙ୍କରେ ଦିଆଯାଉଥିଲା, ଯେମିତିକି ଚାଇନା, ଭାରତ ଏବଂ ଏହା ବିଶେଷ କରି ଜାପାନରେ ଅଧିକ ଦିଆଯାଉଥିଲା। ରାଜାମାନେ ଏମିତି ଭୟଙ୍କର ଦଣ୍ଡ ଏଥିପାଇଁ କରୁଥିଲେ, ଯେମିତି ଆଉ କେହି ଅପରାଧ କରିବା ପୂର୍ବରୁ ଲକ୍ଷେ ଥର ଭାବିବେ। ଏହି ବାମ୍ବୋ ଟର୍ଚର ପନିସମେଣ୍ଟ 18 ଶତକରୁ ଆରମ୍ଭ ହୋଇଥିଲା ଓ ଏହା ପ୍ରଥମ ଥର ପାଇଁ 1821 ମସିହାରେ ମାଲେସ୍ ନାମକ ଏକ ବ୍ୟକ୍ତିକୁ ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ଯଦି ଏହି ପନିସମେଣ୍ଟ ଏବେ ମଧ୍ୟ ଦିଆଯାଇଥାନ୍ତା, ତେବେ କ'ଣ ଲାଭ ହୋଇଥାନ୍ତା ନା କ୍ଷତି ହୋଇଥାନ୍ତା? ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଭାରତ।